ପରିବା ଫସଲ ଅମଳ ବେଳକୁ କାଳ ସାଜିଲା ବନ୍ୟା ଜଳ। ଶହ ଶହ ଏକରରେ ବୋଦି ଜହ୍ନି ଭଳି ଏମିତି ଅନେକ ପରିବା ଫସଲ ପଚି ନଷ୍ଟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତର କଣ୍ଟିଆ ଏବଂ ସାପୁଆ ନଈକୂଳରେ ଥିବା ଚାଷ ଜମିର। କେବଳ ପରିବା ଫସଲ ନୁହେଁ, ଧାନ ଚାଷ ପାଇଁ ପକାଯାଇଥିବା ଧାନ ତଳି ନଷ୍ଟ ହୋଇଯାଇଛି ଏହି ବନ୍ୟା ପାଣିରେ। ଏବେ ଚାଷୀର ଦୁଃଖ କହିଲେ ନ ସରେ। ଆମର ଗୋଟେ ମହାକାଳବସ୍ତ ଖୁଣ୍ଟି ବନ୍ଧଥିଲା, ଉପର ମୁଣ୍ଡରେ ବହୁ ଜଳବୃଷ୍ଟି ହେବା ହେତୁ ଆମର ଗାଁ 400 ଏକର ଜମିକି କ୍ଷତି କରିଦେଲା। ସେଇ ଘାଇ ଭାଗିଗଲା, ସେଇ ଘାଇ ଭାଗିଯିବା ହେତୁ ଆମ ପରିବାପତ୍ର ସବୁ ନଷ୍ଟ ହୋଇଗଲେ। କେବଳ ଏଇ ଯେଉଁ ଖୁଣ୍ଟିଟି ହେଉଛି ଏଇଠି ମରାମତି କରନ୍ତୁ, ପଥର ଢଳେ ପ୍ୟାକିଂ କରନ୍ତୁ। ଆମର ଯେଉଁ ଚାଷୀଙ୍କର ଭାଇମାନଙ୍କର ଯାଇଛି ପନିପରିବା, ତା'ର କ୍ଷତିପୂରଣ ଦେବୁ ବୋଲି ଆମେ ଏଥିପାଇଁ ଦାବି କରୁଛୁ। ଆମର ସରକାରଙ୍କ ପାଖରେ ଅନୁରୋଧ, ତୁରନ୍ତ ଏଇ ବନ୍ଧଟିକୁ ମରାମତି କରାଯାଉ, ସ୍ଥାୟୀ ଭାବରେ କରାଯାଉ, ପଥର ପ୍ୟାକିଂ ମଧ୍ୟ କରାଯାଉ, ଯାହାଫଳରେ ଭବିଷ୍ୟତରେ ନଷ୍ଟ ନ ହେବ। ସେଥିପାଇଁ ସରକାରଙ୍କ ପାଖରେ ଅନୁରୋଧ, ଏବଂ ଆମର ଯେଉଁ ଚାଷ ଜମି ସବୁ ନଷ୍ଟ ହୋଇଯାଇଛି ଏବଂ ଫସଲ ନଷ୍ଟ ହୋଇଯାଇଛି, ତା'ର କ୍ଷତିପୂରଣ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ମହାନଦୀ ଜଳସ୍ତର ଧୀରେ ଧୀରେ କମିବାରୁ ଆଠଗଡ଼ ଏବଂ ଉତ୍ତର ବାଙ୍କୀର ବିଭିନ୍ନ ଅଞ୍ଚଳରୁ ଧୀରେ ଧୀରେ ଏବେ ବନ୍ୟା ଜଳ କମିବାରେ ଲାଗିଛି। ମା ଭଟ୍ଟାରିକାଙ୍କ ପୀଠରୁ ବନ୍ୟା ଜଳ ଛାଡ଼ି ଯାଇଥିବା ବେଳେ ଏବେ ପ୍ରଶାସନ ପକ୍ଷରୁ ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତିର ଆକଳନ କରାଯାଉଥିବା କଥା କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଅନ୍ୟପଟେ ଆଠଗଡ଼ ଅଞ୍ଚଳରେ କଣ୍ଟିଆ ଏବଂ ସାପୁଆ ନଦୀରେ 11ଟି ଘାଇ ସୃଷ୍ଟି ହୋଇ ଚାଷୀଙ୍କର ଚାଷ ଜମି ନଷ୍ଟ କରିଥିବା ବେଳେ ଆଠଗଡ଼ ଉପଜଳସେଚନ ବିଭାଗର ଅଧିକାରୀଙ୍କର ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଅଫିସ ଖୋଲୁଛି କିନ୍ତୁ ଅଫିସରଙ୍କ ଚୌକି ଖାଲି ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଇରିଗେସନ୍ ଡିପାର୍ଟମେଣ୍ଟକୁ କୁହାଯାଇଛି ସେ ଯେଉଁ ଘାଇଗୁଡ଼ାକ ହେଇଛି ତାକୁ ମଧ୍ୟ ବନ୍ଦ କରିବେ ସେମାନେ ଇମିଡ଼ିଏଟଲି, ଯୁଦ୍ଧକାଳ ଭିତରେ ସେଗୁଡ଼ାକ ସବୁ ବନ୍ଦ କରାଯିବ। ତା ଛଡ଼ା ଯେଉଁଗୁଡ଼ାକ ଏଗ୍ରିକଲଚର ନଷ୍ଟ ହୋଇଯାଇଛି ଆମେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗସୂତ୍ର ରକ୍ଷା କରିଛୁ, ଏବଂ ହର୍ଟିକଲଚର ପାଇଁ ଯେଉଁ ପରିବାପତ୍ର ନଷ୍ଟ ହୋଇଛି ଚାଷୀମାନଙ୍କର ତାକୁ ମଧ୍ୟ ଆକଳନ କରିବେ, ଏବଂ ଯେଉଁଗୁଡ଼ାକ ଚାଷ ଜମି ଯେଉଁଠି ଧାନ ହୋଇଥିଲା ତାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଆକଳନ କରିବ, ତା ସହିତ ତହସିଲ ଷ୍ଟାଫ୍ ମଧ୍ୟ ହେଉଛି ଆକଳନ କରିବେ। ସମ୍ପୂର୍ଣ୍ଣ ଆକଳନ ରିପୋର୍ଟ ଆସିଗଲା ପରେ ତାକୁ ଆମେ ସବମିଟ୍ କରିବୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ଏବଂ ଯାହା ଯାହା ସେମାନଙ୍କର କ୍ଷତି ହୋଇଥିବ କ୍ଷତିପାଇଁ ସେମାନେ ଭରଣା ପାଇବେ। ଦୁର୍ବଳ ନଦୀବନ୍ଧ ଚାଷୀମାନଙ୍କୁ ଦେଇଛି ଦୁଃଖ। ଅନ୍ୟପଟେ ଆଠଗଡ଼ ଉପଜଳସେଚନ ବିଭାଗ ଶୋଇଛି ଚିର ନିଦ୍ରାରେ। କେବେ ବନ୍ଧ ମରାମତି ହେଉଛି, ଚାଷୀଙ୍କ ଦୁଃଖ କେବେ ସରୁଛି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।